हेलो फ्रेंड्स वेलकम बैक व्वेलकम आवर चैनल चेल फ्रेंड्स आज आम नवम श्रेणी सामाजिक विज्ञान एफ ए थ्री जो सैंपल पेपर आम धरिकी आस आंसर करू तो यहाँ एफ ए थ्री एग्जाम गोटे सैंपल पेपर फुल मार्क है कोड़े मार्क आप देख पारे आ भितर प्राय क्वेश्चन पढ़वार संभावना अच्छी तो चलतु स्टार्ट पीरियडिक टेस्ट पाच मार्क यूनिट वन समस्त प्रश्नर उत्तर दि एक नंबर क् आम्ही देची केव राज्य भारतर दुईि बर्षा ऋतु पाता भारत रे दुईटी बर्षा ऋतु पाय उत्तर हव तमिलनाडू ओके तापरे ख नंबर स्थानर निर्दिष्ट निर्दीष्ट समुमंडळ अवस्था कु कण जाए କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ ଓକେ ତାପରେ ଗ ନମ୍ବର କେଉଁ ସ୍ଥାନରେ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୋଇଥାଏ ଉତ୍ତର ହେବ ତାମିଲନାଡ଼ୁ ଉପକୂଳରେ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୋଇଥାଏ ଓକେ କେଉଁଠି ତାମିଲନାଡ଼ୁ ଉପକୂଳରେ তাপরে ঘ নম্বর কেউ স্থানের বৃষ্টিপাত অপেক্ষাকৃত কম হয়ে থাকে তো দিল্লি বৃষ্টিপাত অপেক্ষাকৃত কম হয়ে থাকে তাপরে ও নম্বর কেউটি পৃথিবীর এক প্রাকৃতিক বিপর্যয় প্রবণ দেশ উত্তর হব চীন পৃথিবীর এক প্রাকৃতিক বিপর্যয় প্রবণ দেশ উত্তর হব চীন তাপরে দুই নম্বর ক

শীতোষ্ণ তৃণভূমি যুক্ত অরণ্য হিমা হাজারু দি হাজার মিটর উচ্চতা দেখা দেখে উত্তর হব আদ্রনাতি শীতোষ্ণ তৃণভূমি ওকে তাপরে গ নম্বর দুই হাজার চার মাসহার ঘটি সুনামি দ্বারা ভারতের কেউ উপকূলরে অশেষ ক্ষতি ঘটাই উত্তর হব চে ଦୁଇ ହଜାର ଚାରି ମସିହାରେ ଘଟିଥିବା ସୁନାମୀ ଦ୍ୱାରା ଭାରତର ଚେନ୍ନାଇ ଉପକୂଳରେ ଅଶେଷ କ୍ଷତି ଘଟିଥିଲା ଓକେ ଅଶେଷ କ୍ଷତି ଘଟାଇଥିଲା ତାପରେ ଘ ନମ୍ବର ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କ'ଣ କୁହାଯାଏ ଉତ୍ତର ହେବ ସାମାଜିକ ବନୀକରଣ ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋମଣ କାର୍ଯ୍ୟକ୍ରମକୁ ସାମାଜିକ ବନୀକରଣ କୁହାଯାଏ ତା'ପରେ ୱାନ୍ ନମ୍ବର ବାର୍ଷିକ ଦୁଇଶହ ସେଣ୍ଟିମିଟରରୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳର ଅରଣ୍ୟ କେଉଁ ପ୍ରକାରର ଉତ୍ତର ହେବ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବାର୍ଷିକ ଦୁଇଶହ ସେଣ୍ଟିମିଟରରୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳର ଅରଣ୍ୟ କ୍ରାନ୍ତୀୟ ଚିରହରିତ অ'কে তহ মাৰ্কৰ যোন ভূগোল আৰু অৰ্থনীতি যা বিৰু দহ মাৰ্ক আমাৰ সজাইছে এই য়ুনিট থ্ৰী আুনিট ফ'ৰ এইটা হ'ল হিষ্ট্ৰি আিভিক্স ভিতৰত আচিব মানে ইতিহাস আৰু ৰাজনীতি বিজ্ঞান ভিতৰত দহটা প্ৰশ্ন আচিব চলু ডিছকচন কৰিব তাৰপৰা য় য়ুনিট থ্ৰী দে আমাক তিনি নম্বৰ ক কি শীত যুদ্ধকু জনপ্ৰিয় কৰ উত্তৰব ৱাল্টৰ লিপমান অ'কে তাৰপৰা খ নম্বৰ দ্বিতীয় বিশ্বযুদ্ধ কে দুইটি ৰাষ্ট্ৰ মধ্য কূটনৈতিক যুদ্ধ আৰম্ভ হৈছিল উত্তৰব যুক্তৰাষ্ট্ৰ আমেৰিকা সোভিয়েত ৰুকে নহ'লে আপোনাৰ লিখি পাৰিব পুঞ্জিবাদী তথা গণতন্ত্ৰবাদী যুক্তৰাষ্ট্ৰ আমেৰিকা সাম্যবাদী চোভিয়েত ৰুতীয় বিশ্বযুদ্ধ ଏହି ଦୁଇଟି ରାଷ୍ଟ୍ର ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଥିଲା ତାପରେ ଘ ନମ୍ବର କେଉଁ ଦେଶଟି କେନ୍ଦ୍ରୀୟ ଚୁକ୍ତି ସଂଗଠନର ସଦସ୍ୟ ନଥିଲା ତ କେଉଁ ଦେଶଟି ନଥିଲା ନା ଇରାକ୍ ଦେଶଟି କେନ୍ଦ୍ରୀୟ ଚୁକ୍ତି ସଂଗଠନର ସଦସ୍ୟ ନଥିଲା ତାପରେ ଘ ନମ୍ବର ଆଫ୍ରୋ ଏସୀୟ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ ଉଣେଇଶହ ପଞ୍ଚାବନ ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ଉତ୍ତରବ ବାଦୁଙ୍ଗ ଓକେ ତାପରେ ୱାନ୍ ନମ୍ବର ନିମ୍ନୋକ୍ତ କେଉଁ କ୍ଷେତ୍ରରେ ରାଜ୍ୟ ଗୋଷ୍ଠୀ ଅନ୍ତର୍ଭୁକ୍ତ ସ୍ୱାଧୀନ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଥିଲେ ଉତ୍ତରବ ପ୍ରତିରକ୍ଷା ବ୍ୟବସ୍ଥା କ୍ଷେତ୍ରରେ ରାଜ୍ୟ ଗୋଷ୍ଠୀ ଅନ୍ତର୍ଭୁକ୍ତ ସ୍ୱାଧୀନ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ରୁଷ ସରକାର ଉପରେ ନିର୍ଭରଶୀଳ ରହିଥିଲେ ତାପରେ ୟୁନିଟ୍ ଫୋର୍ ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏଇଟା ବି ପାଞ୍ଚ ମାର୍କର ଚାରି ନମ୍ବର କଲା ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା ତ ଯୁକ୍ତରାଷ୍ଟ୍ର ଆମେରିକା ପୁଞ୍ଜିବାଦ ଆଦର୍ଶରେ ବିଶ୍ୱାସ କରୁଥିଲା ଓକେ ଆଉ ସୋଭିଏତ୍ ରୁଷ କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା ଯଦି କୋଶ୍ଚିନ୍ ପଡ଼ିବ ତାହେଲେ ଆପଣ ଲେଖିବେ ସାମ୍ୟବାଦୀ ଆଦର୍ଶରେ ବିଶ୍ୱାସ କରୁଥିଲା ଓକେ ତାପରେ ଖ ନମ୍ବର ଉଚ୍ଚଶିକ୍ଷାର ପ୍ରସାର ନିମନ୍ତେ ଭାରତର କେଉଁଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉଚ୍ଚଶିକ୍ଷାର ପ୍ରସାର ନିମନ୍ତେ ଭାରତର କେଉଁଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା ନା କଲିକତାଠାରେ ଓକେ ତାପରେ ଗ ନମ୍ବର ଆମକୁ ଦେଇଛି ଭାରତରେ ଏକ ଜାତୀୟ ସଂଗଠନର ଆବଶ୍ୟକତା ଅଛି ବୋଲି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ କାହାକୁ ଅବଗତ କରାଇଥିଲେ ଉତ୍ତର ହେବ ଡଫ୍ରିନ୍ ଓକେ ତାପରେ ଘ ନମ୍ବର ଅଠରଶହ ସତସ୍ତରି ମସିହା ସୁଦ୍ଧା ଇଂରାଜୀ ଓ ଦେଶୀୟ ଭାଷାରେ କେତେ ଗୋଟିଏ ସମ୍ବାଦପତ୍ର ପ୍ରକାଶ ପାଇ ଜନନ୍ତକୁ ପ୍ରତିଫଳିତ କରିଥିଲେ ଉତ୍ତର ହେବ ବାଷଠି ଗୋଟି ଓକେ ବାଷଠି ଗୋଟିଏ মানে বাষিটা সম্বাদপত্র প্রকাশ পাই জনমতক প্রতিফলিত করুলে তাপরে ওয়ান নম্বর যাতায়ত ও যোগাযোগর সুবিধা যোগু কেউ ব্যবস্থা বৃদ্ধি পা জনসম্পর্ক উত্তর হব জনসম্পর্ক তো এফএ থ্রি রো সা পেপর আমি আনিলে সেটা ডিসকশন হয়ে সারিছি ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ